ରାଜ୍ୟରେ ଆଜି ନୂଆ 591 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 394 ଲୋକାଲ ସଂକ୍ରମଣ, 197 ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 182, ଖୋର୍ଦ୍ଧାରୁ 121 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16701 କୁ ବୃଦ୍ଧି। ସେପଟେ ଆଉ 3 ମୁଣ୍ଡ ନେଲା କରୋନା। ଅନୁଗୁଳ କିଶୋରନଗର ପୋଲିସର ବର୍ବରତା ଅଭିଯୋଗ ନେଇ ଆସିଥିବା ବାଲିଜେରଙ୍ଗ ଗାଁର ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଆକ୍ରମଣ ଏସ୍ପିଙ୍କ ନିକଟରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ। ଶ୍ରୀନଗର ଗସ୍ତରେ ରକ୍ଷାମନ୍ତ୍ରୀ ଆଜି ଏଲ୍ଓସିର ସ୍ଥିତି ସମୀକ୍ଷା କରିବେ ରାଜନାଥ ସିଂ। ଗତକାଲି ଲଦାଖରେ ଏଲ୍ଓସି ସ୍ଥିତି ରଖିବା ପରେ ଆଜି ଏଲ୍ଓସିରେ କରିବେ ଯାଞ୍ଚ। କୋଭିଡ୍-19 ନିୟମ ଉଲ୍ଲଙ୍ଘନ ଅଭିଯୋଗ। ଭୁବନେଶ୍ୱର ବିଭିନ୍ନ ମେଡିସିନ ଦୋକାନ ସିଲ୍, ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ ଦୋକାନ। କଟକ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ ଓ ରାଉରକେଲା ମ୍ୟୁନିସିପାଲିଟିରେ ଲକ୍ଡାଉନ୍। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ। ଦୋକାନ ବଜାର ବନ୍ଦ ସକାଳ 6ରୁ ଦିନ ଗୋଟା ଯାଏଁ ଅତ୍ୟାବଶ୍ୟକ ସେବାକୁ ମଞ୍ଜୁରୀ। ବାଲେଶ୍ୱର ଜଳେଶ୍ୱରରେ ଦୁର୍ଦ୍ଦାନ୍ତ ଅପରାଧୀ ଜଗାକୁ ଟ୍ରକ୍ ଚଢ଼ାଇ ହତ୍ୟା ଅଭିଯୋଗ। ବିଳମ୍ବିତ ରାତିରେ ନିର୍ମମ ହତ୍ୟା କରି ଦୁର୍ବୃତ୍ତ ଫେରାର। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବହୁ ଅପରାଧିକ ମାମଲାରେ ଜଡ଼ିତ ଥିଲା ଜଗା। ମାନବ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଜିଆରପିର ତନାଘନା ଜାରି। ପତ୍ନୀ ବିଦ୍ୟାଶ୍ରୀଙ୍କ ସହ ବାପ ମାଙ୍କୁ ଦୀର୍ଘ 3.5 ଘଣ୍ଟା ଧରି ଜେରା। ମିଳିତ ଜାତିସଂଘରେ କରୋନା, ପରିବେଶ ଓ ବିକାଶର କଥା କହିଲେ ମୋଦି। ଭାରତର ବିକାଶ ପଦକୁ ଦୁନିଆରେ ଆଗରେ ରଖିଲେ। କହିଲେ କରୋନା ମୁକାବିଲାକୁ ଜନ ଆନ୍ଦୋଳନରେ ପରିଣତ କରିଛୁ। ହସ୍ପିଟାଲରେ ଭର୍ତ୍ତି ହେଲେ ଐଶ୍ୱର୍ଯ୍ୟା ରୟ। ଝିଅ ଆରାଧ୍ୟଙ୍କ ସହ ନାନାବତୀ ହସ୍ପିଟାଲରେ ଭର୍ତ୍ତି। ପଜିଟିଭ ଚିହ୍ନଟ ପରେ ଉଭୟ ଘରେ ସଙ୍ଗରୋଧରେ ଥିଲେ।